ନା ନେଇ ଦି ଜଣ ହାତ ଧର ହାତ ବାହୁ ବାହୁ କରନ୍ତୁ ବାହୁ କରନ୍ତୁ ହାତଟା ଟିକେ ମାଡ଼ ହେଇଛି ଜୋରେ ଧରି ନେଇ ଆସ ଅଟୋ ଆଣିଛ ନା ହଁ ଗୋଟେ ବସିବା ଠିକ ଜାଣିପାରୁନାହାନ୍ତି କୋଉଠି ମୋର ଆକ୍ସିଡେଣ୍ଟ ହେଇଛି କଣ ହେଇଥିଲା କି ଚାଲିଛି ଏତେ ଗୋଟେ ଆସିଥିଲା ଗୋଟେ ଫାୟାର ହେଲା ଗୋଟେ ତମ ଗାଡ଼ି କଣ ହେଲା ତମେ ବାଇକ୍ ରଖିଦେବି ଜାଗା ଉପରେ ତାକୁ ସେଭ୍ କରିଦେବି ଶାଳପଡ଼ା ବାଇପାସ୍ ଅଛି।